ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ମାନେ ସମୟ ମିଳିଲା ତ ମୁଁ କହିବାକୁ ଚାହୁଁଛି କିଛି ବିଷୟ। ଏବେ ଆମ ଓଡ଼ିଶାରେ ସେ ଚକୁଳି ପିଠାର ଗୋଟେ ଫିଲ୍ମ ଆଇଛି, କ'ଣ ସେଇଟା, ସନାତନୀ। ଆରେ ଭାଇ, ସେ ସନାତନୀ ଫିଲ୍ମକୁ ନେଇକି ସେ ସୋସିଆଲ ଠକ ଜଣେ, ଆଉ ସେ ତପି ମିଶ୍ର ଝିଅ ବେପାରୀ, ସେ ଭକୁଆ, ଏମାନେ ସବୁ ମିଶିକି ଗୋଟେ ପ୍ରହସନ ଚଲେଇଛନ୍ତି। ଅନ୍ୟ ଧର୍ମକୁ ନାଇକି ନୀଚ ଦେଖେଇବା, ଅନ୍ୟ ଜାତିକୁ ନୀଚ ଦେଖେଇବା, ଏସବୁ କରିକି ଲୋକମାନଙ୍କୁ ଗୋଟେ ମାନେ ବିଭ୍ରାନ୍ତ ଚଲେଇଛନ୍ତି। ତୁମମାନେ କ'ଣ ଏସବୁ କରିକି ତୁମକୁ କ'ଣ ମିଳୁଛି ତୁମକୁ କୁହ ତ? ଆଁ, ଆରେ, ତୁମମାନଙ୍କୁ ଯଦି ନାଇଁ ଫିଲ୍ମ ଚଲେଇବାକୁ ଚାହୁଁଛ, ପ୍ରଚାର କରିବାକୁ ଚାହୁଁଛ, ସଠିକ୍ ଭାବେ ପ୍ରଚାର କର। ସଠିକ୍ ଭାବେ ନାଇଁ ଲୋକମାନଙ୍କୁ କହିକି ପ୍ରଚାର କର, ଲୋକମାନେ ଫିଲ୍ମ ଦେଖିବା ପାଇଁ ଆସିବେ। ଅନ୍ୟ ଧର୍ମକୁ ନୀଚ ଦେଖେଇକି, ଅନ୍ୟ ଜାତିକୁ ନୀଚ ଦେଖେଇକି ତୁମେ ଏସବୁ ପ୍ରଚାର କରିକି ନାଇଁ ତୁମେ କ'ଣ ଚାହୁଁଛ ତୁମେ? ହାଁ, କ'ଣ ହିନ୍ଦୁ ଖ୍ରୀଷ୍ଟିଆନ ଲୋକ ଭିତରେ ନାଇଁ ଝଗଡ଼ା କରିକି, ନାଇଁ ଦଙ୍ଗା କରିକି ନାଇଁ କି ତୁମେ ଖୁସି ପାଇବା ଚାହୁଁଛ ନା କ'ଣ ତୁମମାନେ? ଏମିତି ମଧ୍ୟ ହେଇଥିଲା। ତୁମ ପରି କିଛି ପାଗଳଙ୍କ ପାଇଁ ନିରୀହ ଗରିବ ଲୋକମାନେ କନ୍ଧମାଳ ଜିଲ୍ଲାରେ ନାଇଁକି ବହୁତ ସାରା ଲୋକ ମରିଥିଲେ। ହାଁ, ଆମ ଓଡ଼ିଶାର ନାଇଁକି ହିନ୍ଦୁମାନେ ବହୁତ ଭଲ, କିନ୍ତୁ କିଛି ପାଗଳ ମୂର୍ଖ ପାଣ୍ଡାମାନେ ଅଛନ୍ତି, ସେମାନଙ୍କ ପାଇଁ ବୋଲି ନାଇଁକି ଆଜି ଆମ ଓଡ଼ିଶା ବଦନାମ ହେଉଛି। ହଁ, ଆମ ହିନ୍ଦୁମାନେ ଖରାପ ନୁହନ୍ତି। କିଛି ମୂର୍ଖମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ମାନେ ବିଭ୍ରାନ୍ତ କରିକି ନ ହେବା ଦଙ୍ଗା ଫଙ୍ଗା ଏସବୁ କରାଉଛନ୍ତି। ଆଉ ସିଏ କହୁଛି କି ଯେ ଯୀଶୁ ଖ୍ରୀଷ୍ଟ ନାଇଁକି ଭାରତକୁ ଆସିକି 17 ବର୍ଷ କାଳ ନାଇଁକି କ'ଣ ସେଇଟା, ବିଷ୍ଣୁଙ୍କ ନାଁ କାହାର ମାନେ ଉପାସନା କରୁଥିଲା। ତୁ ଦେଖିଥିଲୁ ନା ତୋ ବୋପା ଦେଖିଥିଲା? ହାଁ, ଆରେ, ତୁ ଯୀଶୁ ଖ୍ରୀଷ୍ଟ ଭାରତକୁ ଆଇଥିଲେ ତୁ କେମିତି ଜାଣିଲୁ, ତୁ ପାଣ୍ଡା ମୂର୍ଖ? ହାଁ, ଆଉ କହୁଛି ସିଏ କି ଯେ ଯେଉଁ ଏସ୍ ସି ଏସ୍ ଟି ମାନେ ସବୁ ମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଯାଇଛ, ଆଉ ତୁମମାନେ ଫେରିକି ଆସ, ଆଉ ତମେ ଆମର ଭାଇ ବନ୍ଧୁ ତୁମମାନେ, ଆଉ ଭୁଲ ସତ୍ତ୍ୱେ ତୁମେ ଯାଇଥିଲ, ଆଉ ପୁନର୍ବାର ଫେରିକି ଆସ, ଆମେ ତୁମମାନଙ୍କୁ ନିଜ ଆଉ ଜାତି ଧର୍ମ କିଛି ରଖିବୁ ନାହିଁ। ହେଲେ ଯେଉଁ ସେମିତି ଭାବୁଛୁ, ତୋର ଯଦି କିଏ ଭଉଣୀମାନେ ଅଛନ୍ତି, ଏସ୍ ସି ଏସ୍ ଟି ଘରେ ବିବାହ କରିଦେଉନୁ, ଦେଖିବା ତୋର କେତେ ଅକାତ। ହଁ, ଆଉ ଯେଉଁ ବର୍ଷ ବର୍ଷ ସଂଖ୍ୟା ଧରିକି ଏ ଏସ୍ ସି ଏସ୍ T ଲୋକମାନଙ୍କୁ ତୁମେ ଅତ୍ୟାଚାର କରିକି ଆସୁଛ ତୁମମାନେ, ହଁ, ମାନେ କ'ଣ ସେଇଟା, ମାନେ ରାସ୍ତା ଚଲେଇ ଦେଇନ ତୁମମାନେ। ରାସ୍ତା ଚାଲିଲେ, ଥୁପିଲେ, ବେଦ ପୁରାଣ ଶୁଣିଲେ, ପାଟିରେ କହିଲେ ତୁମେ ତାଙ୍କୁ ଅତ୍ୟାଚାର କରୁଛ। ଜାଣିଛୁ, ଦଳିତ ମାନେ ବର୍ଷ ବର୍ଷ ସଂଖ୍ୟା ଧରି ନାଇଁ କି ମାନେ ବେକରେ ଗୋଟେ ମାନେ ଗୋଟେ ହାଣ୍ଡି ଆଉ ଅଣ୍ଟାରେ ଗୋଟେ ଝାଡ଼ୁ ଧରିକି ବୁଲୁଥିଲେ। ଏ ସମୟରେ ତୋ ବୋପା, ତୋ ଜେଜେ ବୋପା, ତୋ ବଂଶଗତ କୁଆଡ଼େ ଯାଇଥିଲେ? ସେତେବେଳେ ତ କିଛି କହିଲେନି। ହେଲେ ଆଜି ଲୋକମାନେ, ଦଳିତ ଲୋକମାନେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି ବୋଲି ତୋତେ ଗାଣ୍ଡି ଫାଟୁଛି? ହାଁ, ଦେଖିକି ରହ। କେବେ ତୁ ଗଜପତି କନ୍ଧମାଳ ଯା ନା, କିଏ କେତେବେଳେ ପେଲି ଦେବେ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ତୁ ଯେଉଁ କହୁଛୁ ନାଇଁ କି 2% ଖ୍ରୀଷ୍ଟିଆନ ମାନେ ଭାରତ ଓଡ଼ିଶାରେ ରହିକି ସେମାନେ ଆମ କ'ଣ କରିଦେବେ, ଦଙ୍ଗା କଲେ ଆମେ କୋଉଠି କେନ କ'ଣ କରିଦେବୁ, ପେଲି ଦେବୁ ବୋଲି କହୁଛୁ, ତୁ ଭାବେ ନା ଖ୍ରୀଷ୍ଟିଆନ ମାନଙ୍କୁ କେତେ ଦୁର୍ବଳ ବୋଲି ଭାବୁ। କେତେବେଳେ କୋଉଠି ପେଲି ଦେବେ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ବୁଝିଲା, ଖ୍ରୀଷ୍ଟିଆନ ଲୋକମାନେ ସେମାନେ ନିରୀହ, ଆଉ ସେମାନେ ଅତ୍ୟାଚାର, ଦଙ୍ଗା ଫଙ୍ଗା ସେମାନଙ୍କୁ ପସନ୍ଦ ନାହିଁ। ହେଲେ ବୁଝିପାରୁଛୁ, ନହେଲେ ତୋ ପରି ବୋପା ମାନଙ୍କୁ ମଧ୍ୟ ନାହିଁ ସେମାନେ ହଟେଇବା ପାଇଁ ତାଙ୍କର ଅକାତ ଅଛି। ବୁଝିପାରୁଛୁ? ଆଉ ତୁ ତୁମମାନେ ଯେଉଁ ଏ ଦଳିତମାନଙ୍କୁ ଅତ୍ୟାଚାର କରିକି ଆସୁଛ ଏତେ ବର୍ଷ, ଏବେ ତୁମେ କହୁଛ ଦଳିତ ମାନେ ଆମର ଭାଇ, ସେମାନଙ୍କୁ ଆମେ ଜାତି ପ୍ରଥା ରଖିବୁ ନାହିଁ, ଜାତି ଧର୍ମ କିଛି କରିବୁ ନାହିଁ, ହେଲେ ସମସ୍ତଙ୍କୁ ଆମେ ଇକ୍ୱାଲ୍ ଭାବରେ ନାଇକି ଜୀବନଯାପନ କରିବୁ ବୋଲି କହୁଛୁ। ତୁ ଗୋଟେ କାମ କରୁନୁ, ଏ ଯେଉଁ ପଣ୍ଡା ବ୍ରାହ୍ମଣ ମାନେ ସବୁ ଅଛନ୍ତି, ମନ୍ଦିରରେ ବସୁଛନ୍ତି, ସେମାନେ ସମସ୍ତଙ୍କୁ କାଢ଼, ଆଉ ଏ ଦଳିତମାନଙ୍କୁ ନାଇକି ମନ୍ଦିର ପୂଜାରୀ କର। ତାହେଲେ ଜଣାପଡ଼ିବ ତୁମର ନାଇକି ମାନେ ଦଳିତମାନଙ୍କୁ ତୁମେ ସମ୍ମାନ ଦେଉଛ। ହାଁ, ଆରେ ଭାଇ, ଆମର ଭାରତୀୟ ସମ୍ବିଧାନ ପୁରା ନାଇକି ଆମକୁ ଫ୍ରିଡ଼ମ୍ ଦେଉଛି ଆମକୁ। ହାଁ, ହେ ଫ୍ରିଡ଼ମ୍ ଅଫ୍ ରିଲିଜନ୍ ଅଛି, ଅଧିକାର ଦେଉଛି କି ଯେ ନାଇକି ଯିଏ ଯେଉଁଟା ଧର୍ମ ଇଚ୍ଛା କଲା, ସେ ଧର୍ମ ଯାଇ ରହିପାରିବ। ଏବେ ମୋ କଥା କହୁଛି, ମୋ ମା ଜଣେ ଖ୍ରୀଷ୍ଟିଆନ, ମୋ ବାପା ଜଣେ ହିନ୍ଦୁ, କିନ୍ତୁ ମୁଁ ନା ହିନ୍ଦୁକୁ ମାନୁଛି ନା ଖ୍ରୀଷ୍ଟିଆନକୁ ମାନୁଛି। ମୁଁ କୌଣସି ଜିନିଷକୁ ଯାଉନାହିଁ। ହେଲେ ତା ଅର୍ଥ ନାହିଁ ଯେ ମୁଁ ନାହିଁ ସେମାନଙ୍କୁ ପୁରା ଟାଇମ୍ ବିରୋଧ କରିବି। ହାଁ, ଦେଖେ, ଏସବୁ ଜିନିଷ ଯେଉଁ ଓଡ଼ିଶା ତୁମମାନେ ଯେଉଁ ମୂର୍ଖ ଯାକ ଅଛ, ମାନେ ଜାତି ଧର୍ମ ନାଁରେ ଲୋକମାନଙ୍କୁ ଦଙ୍ଗା କରିବାକୁ ଚାହୁଁଛ, ଠିକ୍ସେ ରହିଥାଅ ହେଲା, ନହେଲେ କେତେବେଳେ କିଏ ପେଲି ଦେବ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ଆକ୍ଚୁଆଲି ଏପରି ପାଗଳମାନଙ୍କ ନାଁରେ ସଠିକ୍ ମାନେ ଏଫଆଇଆର୍ ହେବା କଥା, ଆଉ ସରକାର ଏମାନଙ୍କ ପ୍ରତି ନାଇଁ କିଛି ମାନେ ମାନେ ଦୃଢ଼ ମାନେ ଇଏ ନେବା କଥା, ଡିସିସନ୍ ନେବା କଥା। ଏମାନଙ୍କୁ ନେଇକି ଜେଲରେ ରଖି ନାଇଁ ଭଲରେ କୁଟିବା କଥା ଏମାନଙ୍କୁ। ଆରେ, ହିନ୍ଦୁ ଖ୍ରୀଷ୍ଟିଆନ ସମସ୍ତେ ଏକ ଭାଇ, ବୁଝିପାରୁଛୁ? ସମସ୍ତ ଅଲଗା ଅଲଗା ନିଜ ନିଜ ହିସାବରେ ନାଇକି ଜୀବନଯାପନ କରୁଛନ୍ତି। ଅଯଥା ନାଇଁ ନିରୀହ ଲୋକମାନଙ୍କ ପାଇଁ ପ୍ରତି ଲାଗି ଅତ୍ୟାଚାର କରିବା ପାଇଁ ଚେଷ୍ଟା କର ନାହିଁ। ହେଲେ ବୁଝିପାରୁଛୁ କି ନାହିଁ? ପାଗଳ ଶଳା। ତୁ ଶଳା ଭୁବନେଶ୍ୱର ରହିକି ଉତ୍ପାତ ହେଉଛୁ, ଭୁବନେଶ୍ୱର ବାହାରି ଯାଇ କହୁନୁ, ଦେଖିବା। ରଙ୍ଗ ଦେଖାଉଛି ଏଇଠି ତପି ମିଶ୍ର ସୋସିଆଲ ଠକ। ପରିବର୍ତ୍ତନ ହୁଅ। ସବୁ ମାନବ ଜାତିକୁ ଏକ ବୋଲି ଭାବ, ସମ୍ମାନ ଦିଅ। ପ୍ରତ୍ୟେକ ଜାତି ଧର୍ମ ଲୋକମାନଙ୍କୁ ସମ୍ମାନ ଦିଅ। ବୁଝିପାରୁଛ? ତୋର ଯଦି ଏତେ ଔକାତ ଥିଲା, ଆରେ ପୁରା ପୃଥିବୀରେ ନାଇଁକି କେବଳ ନାଇଁ 270ଟା ଦେଶ ଅଛି, ସେମାନଙ୍କ ମଧ୍ୟରୁ ନାଇଁକି ଭାରତ ଗୋଟେ ଦେଶ। ହଁ, ସେଇଠି କେବଳ ନାଇଁକି ହିନ୍ଦୁମାନେ ରହୁଛନ୍ତି, ଆଉ ନେପାଳରେ କିଛି ହିନ୍ଦୁ ରହୁଛନ୍ତି। ହଁ, ତୋର ଯଦି ଔକାତ ଅଛି, ଯାଇକି ଭାରତ ବାହାରେ ଯାଇକି ଧର୍ମ ପ୍ରଚାର କରୁନୁ, ହିନ୍ଦୁମାନଙ୍କୁ ହିନ୍ଦୁ ଧର୍ମ କରୁନୁ ସମସ୍ତଙ୍କୁ। ତୋତେ କିଏ ମନା କଲା? ହଁ, ତୁ ଅଯଥା ନାଇଁକି ଭାରତୀୟ ଖ୍ରୀଷ୍ଟିଆନମାନଙ୍କୁ, ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କୁ ମାନେ ଅତ୍ୟାଚାର କରିବା ପାଇଁ ଚାହୁଁଛ ତୁମମାନେ। ଆରେ ମୂର୍ଖ ପାଣ୍ଡା ଯାକ, ଟିକେ ମନ ପରିବର୍ତ୍ତନ କର। ପ୍ରତ୍ୟେକ ମାନବ ଜାତିକୁ, ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଅ। ବୁଝିପାରୁଛୁ? ଓକେ, ଧନ୍ୟବାଦ।